ଧନକୁ ନେଇ ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ରର ବିତ୍ତଶାଳୀ ଏମାର ମଠ। ମଠ ଚଟାଣ ତଳେ ଆଉ ଗୁପ୍ତଧନ ରହିଛି କି? ମେଟାଲ ଡିଟେକ୍ଟରରେ ପାଞ୍ଚଟି ସ୍ଥାନ ଚିହ୍ନଟ ପରେ ପୁଣି ଚର୍ଚ୍ଚା। 2011 ଫେବୃଆରୀ 27 ତାରିଖରେ ଏମାର ମଠରୁ 522 ଖଣ୍ଡ ରୂପାଇଟା ମିଳିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏହାପରେ ଗତ 5 ମାସ ପୂର୍ବେ ଏପ୍ରିଲ 10 ତାରିଖରେ ମଠରୁ ବାହାରିଥିଲା 45 ଖଣ୍ଡ ରୂପାଇଟା। ଏବେ ପୁଣି ଆରମ୍ଭ ହୋଇଛି ଛାନଭିନ। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର 5ଟି ସ୍ଥାନକୁ ଚିହ୍ନଟ କରାଯାଇଥିବା ବେଳେ ପୁଣି ଖନନ କାର୍ଯ୍ୟ ହୋଇପାରେ ବୋଲି ଆଶା କରାଯାଉଛି। ଯାହା ସବୁ ଥିଲା ସେ ସବୁ ଗୁପ୍ତରେ ଥିଲା, ତା ନ ମହନ୍ତ କହୁଛନ୍ତି, ମୁଁ ଜାଣିନି କି ଗଭର୍ଣ୍ଣମେଣ୍ଟ ଜାଣିନି ଜାଣିନି। ଏବେ ତା ପୂର୍ବରୁ ଯେତିକି ଥିଲା ତାକୁ ଗଭର୍ଣ୍ଣମେଣ୍ଟ ଆମର ଏଣ୍ଡାଓମେଣ୍ଟ କମିଶନ ମଧ୍ୟ ତାକୁ କରି ରଖିଥିଲେ। ଗୋଟେ ମଠକୁ ସବୁବେଳେ ଗୋଟେ ଖରାପ ଦୃଷ୍ଟିରେ ଲୋକ ଦେଖିବା ଆରମ୍ଭ କରିଦେଇଛନ୍ତି, ଏଇଟା ଯଥାର୍ଥରେ ଠିକ୍ ନୁହଁ। କାରଣ ସେ ଗୋଟେ ମହିମାମୟ ମଠ ଏବଂ ସେ ମଠର ଗାରିମା ମହିମା ବହୁତ ଥିଲା ଏବଂ ତାକୁ ରଖିବା ସମସ୍ତଙ୍କର ଆମର କର୍ତ୍ତବ୍ୟ। ମୁଁ ପ୍ରଶାସନକୁ ଏତିକି କହିବାକୁ ଚାହେଁ, ଯଦି କିଛି ଲାଗୁଛି ତାକୁ ଯଥାଶୀଘ୍ର ସମାପ୍ତ କରି ମଠକୁ ମଠ ଭଳିଆ ରଖନ୍ତୁ। ତା ଭିତରେ ଯାହା ଅଛି ତାକୁ ଏକାଥରକେ ସମ୍ପୂର୍ଣ୍ଣ ଭାବରେ ତାକୁ ଖୋଳାଯାଇ ଦେଖିବା କଥା। ସର୍ବସାଧାରଣଙ୍କ ଅବଗତି ସହିତ ୟାକୁ ଶ୍ରୀମନ୍ଦିର ଭଣ୍ଡାରରେ ତାଲିକାଭୁକ୍ତ କରିବା ଉଚିତ, ୟାକୁ ବାହାରେ କାହିଁ ରଖାଗଲା? ଏମାର ମଠରୁ ପୂର୍ବରୁ ଜବତ ହୋଇଥିବା ରୂପାଇଟା ସୁରକ୍ଷିତ ଅଛି ତ? ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ ମଠ ସମ୍ପତ୍ତିର ମାର୍ଫଦାର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ ଦିଗକୁ ଦେଖିଲେ 2011 ମସିହାରେ ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପାଇଟା ଓ ଚଳିତ ବର୍ଷ ଏପ୍ରିଲ ମାସରେ ଜବତ ହୋଇଥିବା 45 ଖଣ୍ଡ ରୂପାଇଟାର ମାଲିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରାୟ 19 ଟନ୍ ଓ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ରୂପାଇଟା ଏବେ ପୁରୀ ପୋଲିସ ଅସ୍ତ୍ରାଗାର ଓ ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି, ଯାହାର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ସେତେବେଳେ ଧନ ସମ୍ପତ୍ତି ରଖିବା ପାଇଁ ଟ୍ରେଜେରୀ ନଥିଲା ବା ଲକର ନଥିଲା, ତାକୁ ମାଟି ତଳେ ପୋତା ଯାଉଥିଲା। ତେଣୁ ମଠ ଆଉ ଶ୍ରୀନହର ଭିତରେ ବହୁତ ସମ୍ପତ୍ତି ମାଟି ତଳେ ଥାଇପାରେ, ଯାଞ୍ଚ କରାଯାଉ ଏବଂ ସେଗୁଡ଼ିକ ମାଟି ତଳେ ଧ୍ୱଂସ ହୋଇଯିବା ଅପେକ୍ଷା ତାକୁ ଆଣିକିରି ସତ୍କାର୍ଯ୍ୟରେ ଲଗାଯାଉ, ଲୋକ ତାର ସୁଫଳ ପାଆନ୍ତୁ, ମହାପ୍ରଭୁଙ୍କ ପାଖକୁ ସେଇଟା ଫେରିଆସୁ। ଚତୁଃପାର୍ଶ୍ୱ ଭଙ୍ଗାଯିବାର ଯେଉଁ ଟଙ୍କା ଆମକୁ ମିଳିବା କଥା, ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଆମକୁ ମିଳିନାହିଁ। ମଠ ପରିଚାଳନା କରିବାକୁ ବର୍ତ୍ତମାନ ସୁଦ୍ଧା ଗୋଟେ ଟଙ୍କା ବି ଦିଆଯାଉନାହିଁ ପ୍ରଶାସନ ତରଫରୁ। ଆମେ ବର୍ତ୍ତମାନ ନିଜ ପକେଟରୁ ଖର୍ଚ୍ଚ କରିକି ଗତ ଏପ୍ରିଲ ମାସଠୁ ଆଜି ପର୍ଯ୍ୟନ୍ତ ମଠର ପରିଚାଳନା ସୁପରିଚାଳନା କରୁଛୁ। 800 ବର୍ଷରୁ ଅଧିକ ପୁରୁଣା ଏମାର ମଠ, ଯେଉଁଠି ସୁନା ରୂପା ଦାନକୁ ନେଇ ରଖାଯାଇଥିଲା। କେବଳ ଏତିକି ନୁହେଁ, ଆହୁରି ଗୁପ୍ତଧନ ମାଟି ତଳେ ରହିଥିବାର ସନ୍ଦେହ କରାଯାଉଛି, ଯେଉଁ ଅର୍ଥ ମଠ ଓ ଶ୍ରୀଜଗନ୍ନାଥଙ୍କ କାମରେ ଲାଗିପାରନ୍ତା। କିନ୍ତୁ ଏତେ ସମ୍ପତ୍ତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ହାଲକା ଭାବେ ନେଉଥିବାରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।